ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ନା ମୁଁ ସମସ୍ତଙ୍କ ପାଇଁ ନେଇକି ଆସିଛି ସେଉ ବୁନ୍ଦିଆ ରେସିପି। ଆଉ ଏଇଟା ବିନାୟକ ଚତୁର୍ଥୀ ବି ଆସୁଛି ଆଗକୁ, ଆଉ ସେଥିପାଇଁ ଆଉ ରାକ୍ଷୀ ବନ୍ଧନ ପାଇଁ ବି ଆଣିଛି। ଦୁଇଟା ପାଇଁ ଏକାବେଳେ ଗୋଟେ ରେସିପି ନେଇକି ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ରେସିପିଟି କେମିତି ହେଇଛି, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପ୍ରଥମେ ଆମେ ନେବା ବେସନ, ଆଉ ଏଟାକୁ ଗ୍ରାମ ଫ୍ଲୋର୍ ବି କୁହନ୍ତି। ୟାକୁ ଆମେ 2 କପ୍ ନେବା। ଏଥିରେ ଟିକେ ଲୁଣ ଦେବା ଆଉ ଭଲସେ ଗୋଳେଇକି ଟିକେ ପାଣି ଦେଇକି ଧୀରେ ଧୀରେ ବେଟରଟିକୁ ଗୋଳେଇବା। ଆଉ ପ୍ରଥମେ ବେଶୀ ପାଣି ଦେଇଦେବେନି, ଧୀରେ ଧୀରେ କରିକି ପାଣି ଦେଇ ଚାଲିବେ ଆଉ ୟାକୁ ଗୋଳେଇ ମଧ୍ୟ ଚାଲିବେ। ନହେଲେ ମେଣ୍ଡା ହେଇଯିବ, କାହିଁକିନା ଜାଣିପାରିବେନି, ପୁଣି ଅଧିକ ପାଣି ବି ହେଇଯିବ। ଆଉ ମଝିରେ ଟିକେ ତେଲ ଦେବେ, ରିଫାଇନ୍ ତେଲ ଆପଣ ଦେଇପାରନ୍ତି। ଦେଲେ ବୁନ୍ଦିଟି କ୍ରିସ୍ପି ହେବ ଛାଣିଲା ବେଳେ। ଆଉ ୟାକୁ ମୁଁ ପ୍ରଥମେ ଗୋଟେ ଗ୍ଲାସ୍କୁ ଗଡ଼େଇ ନେଉଛି, ଆଉ ମୋତେ ଛାଣିବା ପାଇଁ, ବୁନ୍ଦି ଛାଣିବା ପାଇଁ ବହୁତ ଇଜି ହେଇଯିବ ସେଥିପାଇଁ। ଆଉ ଏଥିରେ ଅଧା ଅଧା କରିଦେବା, କାହିଁକିନା ମୁଁ ଦୁଇଟା କଲର୍ର ବୁନ୍ଦି ବନେଇବାର ଅଛି। ଆଉ ଆପଣ ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଥିବେ, ନିଶ୍ଚିତ ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଆଉ ଫଲୋ ମଧ୍ୟ କରିବେ। ଆଉ ରେସିପିଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ନା କଲର୍ ଚେଞ୍ଜ ପାଇଁ ଟିକିଏ ଫୁଡ଼୍ କଲର୍ ଦେଉଛି, ବେଶୀ ବି ୟୁଜ୍ କରୁନାହିଁ। ଆଉ ୟାକୁ ମଧ୍ୟ ଆମେ ଆଉ ଗୋଟେ ଗ୍ଲାସ୍କୁ, ଛୋଟ ଗ୍ଲାସ୍କୁ ବାହାର କରିନେବା। ଛାନ୍ତାରେ ଢାଳିକି ବୁନ୍ଦି ବନେଇବା ପାଇଁ ଇଜି ହେଇଯିବ। ଆଉ ଦେଖନ୍ତୁ, ଦୁଇ କଲର୍ ମୁଁ କରିଛି। ଆଉ ୟାକୁ ଆମେ ଏବେ ଧୀରେ ଧୀରେ ତେଲରେ ଛାଣିବା। ଦେଖନ୍ତୁ, ମୁଁ ତେଲ ମଧ୍ୟ ଗରମ କରିନେଇଛି। ପ୍ରଥମେ ହିଟ୍ କରିନେବେ, ତାପରେ ଧୀରେ ଧୀରେ ଛାଡ଼ିବେ। ଦେଖନ୍ତୁ, ବୁନ୍ଦି ଗୁଡ଼ିକ କେତେ ସୁନ୍ଦର ଗୋଲ ଗୋଲ ହେଇଛି, ବହୁତ ହି ବଢ଼ିଆ ହେଇଛି। କାହିଁକି ନା ଯେତେବେଳେ ବ୍ୟାଟର୍ ବନେଇଥିଲେ ନା, ସେତେବେଳେ ଟିକେ ତେଲ ଦେଇଥିଲେ ଭଲ ହୁଏ ବୁନ୍ଦି। ସେଥିପାଇଁ ମୁଁ ତେଲ ଦେଇକି ଭଲସେ ବୁନ୍ଦି ବନେଇଛି। ଆଉ ଏ ବୁନ୍ଦି ଗୁଡ଼ିକ ଆପଣ ଛାନ୍ତାରେ ଧୀରେ ଧୀରେ କରିକି ଏମିତି ଛାଣି ନେବେ, ଯେତେବେଳେ ହେଇଯିବ ପରଫେକ୍ଟ ଆଉ କ୍ରିସ୍ପି ମଧ୍ୟ ହେଇଗଲା ପରେ। ଆଉ ଆଉ ଗୋଟେ କଲର୍ ମୁଁ ଦେଖାଉଛି ଆପଣଙ୍କୁ ବନେଇକି, ଯେଉଁଟା ଲାଲ କଲର୍ ହେଇଥିଲା। ଆଉ ସେଟାକୁ ମଧ୍ୟ ଏଥିରେ ପୋଛିକି ପୁଣି ଥରେ ପକାଇବା। ଏଥିରେ ବେଶୀ ବି ଲାଲ ହେଇନି, ଅଳ୍ପ ଲାଲ ହେଇଛି, ସ୍ଲାଇଟ୍ ଲାଲ ହେଇଛି। ଆଉ ୟାକୁ ମଧ୍ୟ ଧୀରେ ଧୀରେ କରିକି ଆମେ ଏବେ କାଢ଼ି ନେବା। ଆଉ ବେଶୀ ସମୟ ରଖିଦେଲେ ପୁଣି ବୁନ୍ଦି ଗୁଡ଼ିକ ପୋଡ଼ିଯିବ। ବୁନ୍ଦି କାମ ତ ସରିଗଲା, ଏବେ ବନେଇବା ସେଉ। ସେଉ ବନେଇବା ପାଇଁ ଆମେ ନେବା ବେସନ, ଆଉ ସେଥିରେ ମଧ୍ୟ ଟିକେ ଲୁଣ ମିଶାଇବା, କାହିଁକିନା ସ୍ୱାଦ ବି ଲାଗିବା ଦରକାର। ଆଉ ଏଥିରେ ଟିକେ ଲୁଣ ଦେଇକି ଆକୁ ମଧ୍ୟ ମିକ୍ସ କରିନେବା। ଆକୁ ପାଣି ମଧ୍ୟ ଏବେ ଦେବା, ଧୀରେ ଧୀରେ ପାଣି ଦେବା। ପୁରା ବେଟରକୁ ପାଣିଆ ହେବନି, ହାଲକା ମାନେ ସେମି ଲିକ୍ୱିଡ଼ ହେବ, ଯେହେତୁ ଆମେ ସେଉ ବୁନ୍ଦିଆ ପାଇଁ ବନେଇବା ସେଉ। ଆଉ ସେଥିରେ ମଧ୍ୟ ଟିକେ ଆମେ ଏବେ ତେଲ ଦେବା, କାହିଁକିନା କ୍ରିସ୍ପି ହେବା ଦରକାର, ବହୁତ ହି ବଢ଼ିଆ କ୍ରିସ୍ପି ହେବ। ଏଥିରେ ଆପଣ ଟିକେ ତେଲ ମିଶାଇ ଦେବେ ଆଉ ଏ ବେଟରଟିକୁ ଭଲସେ ଫେଣ୍ଟିବେ। ଆଉ ଫେଣ୍ଟିଲେ ନା ବହୁତ ଭଲ ଫୁଲିବ ବି ସେଉ ଆଉ ବହୁତ ଭଲ କ୍ରିସ୍ପି ବି ହେବ। ଆଉ ଟିକେ ସ୍ୱାଦ ପାଇଁ ସିକ୍ରେଟ୍ ଏଥିରେ ଟିକେ ଚିନି ମିଶାଇ ଦେଉଛି ମୁଁ। ଆଉ ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିବ, କାହିଁକିନା ଆମେ ତ ଏଇଟା ସ୍ନାକ୍ସ ବନଉନାହାନ୍ତି, ମିଠା ପାଇଁ ବନଉଛନ୍ତି, ସେଥିପାଇଁ ଟିକେ ଚିନି ଦେଲି। ଆଉ ଦେଖନ୍ତୁ, ମୁଁ ଏଇଟା ଗୋଟେ ଫ୍ରେମ୍ ନେଉଛି, ଏଇ ଫ୍ରେମ୍ରେ ହିଁ ସେଉ ବନେଇବି। ଆଉ ଏ ଯେଉଁ ସେଉ ବନେଇବି, ବେଟରଟି ଆପଣ ଭାବୁଥିବେ ଏତେ ପତଳା ହେଇଛି। ନାହିଁ, ଏଇଟା ପତଳା ପାଇଁ ନୁହଁ, ସେଉ ଗୁଡ଼ିକ ଛୋଟ ଛୋଟ ହେବ, ୟାକୁ ଭାଙ୍ଗିତେ ପଡ଼ିବନି ସେଉ। ଏ ସେଉଟି ଛୋଟ ଛୋଟ ସେଉ ସାଇଜ୍ରେ ହେବ। ଦେଖନ୍ତୁ, ମୁଁ ପକାଉଛି, ଆପଣ ଦେଖିକି ମଧ୍ୟ ଜାଣିପାରିବେ। ଆଉ ଏଗୁଡ଼ିକ ଧୀରେ ଧୀରେ କରିକି ଆପଣ ଏମିତି ପକାଇବେ। ଆଉ ଏଇଟା ଟିକେ ହାଲକା ପାଣିଆ ହେଇଛି, କିନ୍ତୁ ଆପଣ ଟିକେ ୟାକୁ ଶୁଖିଲା କରିବେ, ବେଶୀ ବି ଶୁଖିଲା ନୁହେଁ। କିନ୍ତୁ ମୁଁ ମୋ ମାପ ଜାଣିଛି କେମିତି ବନାନ୍ତି, ସେଥିପାଇଁ ଟିକେ ମୁଁ ହାଲକା ପାଣିଆ ରଖିଛି। ଦେଖନ୍ତୁ, ସେଗୁଡ଼ିକ ଛୋଟ ଛୋଟ ହେଇଛି। ଆକୁ ମାନେ ସେଉ ବୁନ୍ଦିଆରେ ପକାଇକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଛୋଟବେଳେ ଆମେ ଏଭଳିଆ ଖାଉ। ଛୋଟବେଳେ ଏଇଟା ବହୁତ ହି ବଢ଼ିଆ ଦୋକାନରେ ମିଳେ। ଆଉ ସେତେବେଳେ ପଇସା ବି ସେତିକି ନଥିଲା ଯେ ଆମେ ଖାଇବା। ଆଜି ପଇସା ଅଛି, କିନ୍ତୁ ଖାଇତେ ଇଚ୍ଛା ହେଉନାହିଁ। ଆଉ ଦେଖନ୍ତୁ, ମୁଁ ଆଉ ଥରେ ବି ପକାଇକି ଆପଣଙ୍କୁ ଦେଖାଇ ଦେଉଛି। ବେଶୀ ଲମ୍ବା ଲମ୍ବା ହେବନି ସେଉ ଗୁଡ଼ିକ, ଆପଣ ଭାଙ୍ଗିତେ ବି ପଡ଼ିବନି। ଛୋଟ ଛୋଟ ସେଉ ହେଲେ ବହୁତ ହି ବଢ଼ିଆ ହେବ ଆଉ ବହୁତ ହି କ୍ରିସ୍ପି ହେବ। ଆଉ ୟାକୁ ମଧ୍ୟ ମୁଁ ଛାଣି ନେଉଛି। ଏବେ ବନେଇବା ଚାସ୍ନି, ଯେଉଁଟାକି ଆମର ସୁଗର ସିରପ୍। ଆଉ ଶିରାରେ ପକାଇବା ନା ବୁନ୍ଦିକୁ, ସେଥିପାଇଁ ମୁଁ ମାପ ଅନୁଯାୟୀ ପାଣି ଆଉ ମାପ ଅନୁଯାୟୀ ଚିନି ନେଉଛି। ଏଥିରେ ଟିକେ ଇଲାଇଚି ପାଉଡ଼ର ପକାଉଛି, କାହିଁକିନା ବହୁତ ହି ବଢ଼ିଆ ସ୍ୱାଦ ଲାଗିବ ଆଉ ସେଥିପାଇଁ। ଆଉ ୟାକୁ ଟିକେ ଅଠା ଅଠା ହେଲା ପର୍ଯ୍ୟନ୍ତ ସୁଗାର ସିରପ୍ଟିକୁ ଆପଣ ଟିକେ ୟାକୁ ଫୁଟେଇବେ, ବଏଲ୍ କରିବେ। ଆଉ ତାପରେ ସବୁ ବୁନ୍ଦିକୁ ଏଥିରେ ଦେଇଦେବେ। ଏଥିରେ ଆପଣ ଦେବେ ନାହିଁ ସେଉ। ସେଉ ଦେଇଦେଲେ ସେସବୁ ଭାତୁଆ ହେଇଯିବ, ଭଲ ଲାଗିବନି। ଆଉ ଏଥିରେ ଅଠା ଅଠା ଟାଇପ୍ର ହେଲେ ସୁଗାର ସିରପ୍ ଆପଣ ଦେବେ, ନହେଲେ ଏଥିରେ ହେଉଛି ଏ ଭେଦିଯିବ। ଏମିତି ଅଠା ଅଠା ହେଲେ ଆପଣ ଦେଲେ ଆଉ ବୁନ୍ଦିଆଟି ବହୁତ ହି ବଢ଼ିଆ ଲାଗିବ। ଆଉ ମୁଁ ଏଥିରେ ମିଶାଉଛି ରାଶି, କାହିଁକିନା ଏଇଟା ହେଉଛି ହେଉଛି ବିନାୟକ ଚତୁର୍ଥୀ ପାଇଁ ମଧ୍ୟ ବନାଉଛି ନା, ସେଥିପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ବୁନ୍ଦିଆଟି। ଆଉ ତା ସହିତ ସେଉ ମଧ୍ୟ ମିଶାଇ ଖାଇବେ, ମିଶାନ୍ତି ନାହିଁ। ଆଜିର ରେସିପିଟି ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।